ଆମର 5ଟା ପଏଣ୍ଟ କେ ନେଇକରି ଆଜକା ଦାବି କରିଛୁ ଆମେ କବି ଲେଖକ ଆଉ କୋଶଲି କ୍ରିୟାନୁଷ୍ଠାନ କମିଟି ତରଫରୁ। ପହିଲା ଦାବି ହଉଛେ ଯେ ଆମର କୋଶଲି ଭାଷାରେ ପ୍ରାଥମିକ ସ୍ତରରେ 1-5 ତକ ଆମର ନିଜର ମାତୃଭାଷା କୋଶଲିରେ ପାଠ ପଢ଼ାଯାଉ। ନମ୍ବର 2ରେ ଆମର କୋଶଲି କବି ଲେଖକ ମାନଙ୍କର ସାହିତ୍ୟର ପ୍ରଚାର ପ୍ରସାର ତାର ସଂରକ୍ଷଣ ଲାଗି ଗୋଟେ କୋଶଲ ସାହିତ୍ୟ ଏକାଡେମୀ ଗଠନ କରାଯାଉ। ନମ୍ବର 3ରେ ଆମର କୋଶଲି ସଂସ୍କୃତି ଯେନ୍ଟା ଆମର ଅଛି, ଏ ଅଞ୍ଚଳର ନାଟ ଗାନା ବାଜନା ଅଛେ, ତେ ତାର ବି ପ୍ରଚାର ପ୍ରସାର ତାର ସଂରକ୍ଷଣ ଲାଗି ଗୋଟେ କୋଶଲ ସଙ୍ଗୀତ ନାଟକ ଏକାଡେମୀ ଏଇଟା ଗଠନ କରାଯାଉ। ଏଇ 2ଟା କୋଶଲ ସଙ୍ଗୀତ ନାଟକ ଏକାଡେମୀ ଆଉ କୋଶଲି କୋଶଲ ସାହିତ୍ୟ ଏକାଡେମୀ 2ଟା କଲଚର ଡିପାର୍ଟମେଣ୍ଟ ତରଫରୁ ସରକାର ଇ ଯେନ୍ ଅଧିବେଶନ ବସ୍ବା, ଇହାଦେ ନୂଆ ହେଇକିରି ଅଧିବେଶନ ବସ୍ବା, ସେ ଅଧିବେଶନରେ ହେକା ବିଲ୍ ପାସ୍ କରୁନ୍, ଏଇଟା ଆମର ଦାବି ଏ। 4ନମ୍ବର ଦାବି ହଉଛେ ଆମର ଯେନ୍ତା ରାଜସ୍ଥାନୀ ଭାଷାକେ ବିନା ଅଷ୍ଟମ ସୂଚୀରେ ବି ସାମିଲ ହେଇକିରି ସେଟା ଯେନ୍ତା କେନ୍ଦ୍ର ସାହିତ୍ୟ ଏକାଡେମୀର ସବୁ କିସମର ସୁବିଧା ପାଉଛେ, ଠିକ୍ ସେନ୍ତା କୋଶଲି ଭାଷାକେ ବି ଅଷ୍ଟମ ସୂଚୀ ପାଇବାର ଆଗନୁ ତାର ଯେତେ ବି ସବୁ ସୁବିଧା ସୁଯୋଗ ଅଛେ, ଆମର ଯେନ୍ତା ବହି ଛପାବାର, ଅନୁବାଦ ସାହିତ୍ୟ ଛପାବାର, ଆମର କବି ଲେଖକମାନଙ୍କୁ ସମ୍ବର୍ଦ୍ଧିତ କରବାର, ପୁରସ୍କାର ଦେବାର, ତାଙ୍କର ଆମର ଭାଷାର ପ୍ରଚାର ପ୍ରସାର କରବାର, ଏସବୁ ଲାଗି ଧ୍ୟାନ ଦେବାର ଲାଗି ବି କେନ୍ଦ୍ର ସାହିତ୍ୟ ଏକାଡେମୀ ବି ଆମକେ ଏଫିଲିଏଟ୍ କରୁ। 5ନମ୍ବର ଦାବି ହଉଛେ ଆମର ଯେନ୍ତା ଫାଇନାଲ ଦାବି ହଉଛେ, ଇ ଭାଷାର ଫାଇନାଲ ଜିନିଷ ହଉଛେ ଅଷ୍ଟମ ସୂଚୀ। ଅଷ୍ଟମ ସୂଚୀକେ କେନ୍ଦ୍ର ସରକାର ବହୁତ ଜଲ୍ଦି କେନ୍ଦ୍ରକରି ଇ ନୂଆ ଗଭର୍ଣ୍ଣମେଣ୍ଟ ଆମକୁ ମାନ୍ୟତା ଦେବା, ଅଷ୍ଟମ ସୂଚୀରେ ସାମିଲ କରବା, ସେଇଟା ଆମର ଦାବି ଏ।